କେବେ ଭାବି ହିଁ ନଥିଲି ଭାଇ ଆଜି ସେ ରହସ୍ୟମୟ ଭାଇ ପଥରକୁ ଆଜି ମୁଁ ଭାଇ ଟେକିଦେବି ଭାଇ। କହନ୍ତି କାଳେ ଭାଇ ଭାଗ୍ୟରେ ଥିଲେ ଭାଇ ଟେକନ୍ତି ଭାଇ କାନ୍ଧ ଉପରକୁ, ନହେଲେ ଭାଇ ଟେକି ପାରନ୍ତି ନାହିଁ। ଭାଇ ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ତ ଭାଇ ଆଜି ଆମେ ଭାଇ ମୁଁ ଆଉ ମୋ ସାଙ୍ଗ ଆମେ ଚାଲୁ ଭାଇ ବୁଲିବା ଲାଗି ଯିବା ଲାଗି। ତ ଫାଷ୍ଟ ଆସି ଭାଇ ଆମେ ଆସି ପକେଇଦେଲୁ ଭାଇ ପେଟ୍ରୋଲ। ତାପରେ ଭାଇ ଆମେ ଏପଟେ ଆସି ପହଞ୍ଚିଗଲୁ ଭାଇ ମନ୍ଦିର ପାଖରେ। ତାପରେ ଭାଇ ମାନେ ମୁଁ ଆଉ ଡେରି ନକରି ଭାଇ ମୁଁ ପଳେଇ ଆସିଲି ଭାଇ ଭିତରକୁ। ଭାଇ କହନ୍ତି କାଳେ ଭାଇ ମନ୍ଦିରର ଅଛି ଭାଇ ରହସ୍ୟମୟ ସବୁ ଜିନିଷ, ତ ଆସନ୍ତୁ ଦେଖିବା। ତ ଭାଇ ଏପଟରେ ଆମର ଦେଖିପାରୁଥିବ ଏଠି ଆମର ଠାକୁରଙ୍କ ପାଦ ଏଇଠି ଅଛି ଭାଇ, ଆଗରୁ ଥିଲା ବାଲି। ତ ଭାଇ ଏଇଠି ଆମର ଠାକୁରଙ୍କ ପାଦ ପୋତି ହେଇଥିଲା। ତାପରେ ଭାଇ ମାନେ ଫାଇନାଲି ଭାଇ ପଳେଇ ଆସିଲୁ ଭାଇ ଆମର ଭାଇ ରହସ୍ୟମୟ ପଥର ପାଖକୁ। ଦେଖାଯାଉଛି ଭାଇ ସିନା ଏତେ ଛୋଟ, ଭାଇ କହନ୍ତି କାଳେ ଭାଇ ଠାକୁରଙ୍କ ଦୟା ଥିଲେ ଭାଇ ଯାଇକି ଟେକି ହବ, ନହେଲେ ଭାଇ ଟେକି ହବ ନାହିଁ। ତ ଭାଇ ଏପଟେ ଭାଇ ମୁଁ ବି ଠାକୁରଙ୍କୁ ନମସ୍କାର ହେଇକିନା ଭାଇ ଟ୍ରାଏ କଲି ଭାଇ ଥରେ ଟେକିବା ଲାଗି। ତ ଭାଇ କଷ୍ଟ ଭାଇ ଛାତି ଯାଏ ଟେକି ହେଲା ଭାଇ, କାନ୍ଧକୁ ଭାଇ ଆଉ ଟେକି ହେଲା ନାହିଁ। ତାପରେ ଭାଇ ମୋ ସାଙ୍ଗ ଆସିଲା କହିଲା ଭାଇ ତୁ ଫୋନ ଦ ଭାଇ ମୁଁ ବି ଥରେ ଟେକେ ଦେଖିବା କେତେବେଳେ ଟେକି ହଉଛି ନା ନାହିଁ। ତ ଭାଇ ସିଏ ବି ଯାଇ ଭାଇ ଟ୍ରାଏ କଲା, ହେଲେ ଭାଇ ସେ ଟୋଟାଲି ଭାଇ ଉଠେଇ ପାଇଲା ନା ଭାଇ, ଟୋଟାଲି ଭାଇ ହାର ମାନିଗଲା ଟୋଟାଲି ଭାଇ। ସିରିୟସଲି ଭାଇ ଯେମିତି ଭାଇ କଥାରେ ଅଛି ଭାଇ କୋସିସ କରନେ वाले कभी हार नहीं होती। ତ ଭାଇ ଯେତେବେଳେ ମୁଁ ଭାଇ ସେକେଣ୍ଡ ଥର ଭାଇ ଟ୍ରାଏ କଲି ଭାଇ ଦେଖିପାରୁଥିବ ଟୋଟାଲି ଫୁଲ ଭାଇ କାନ୍ଧକୁ ଟେକି ଦେଲି ଭାଇ, ଟେକି ବହୁତ ଖୁସି ଲାଗେ। ଶେଷରେ ଭାଇ ମୁଁ ଏତିକି କହିବାକୁ ଚାହିଁବି ଭାଇ ଯଦି ଭିଡ଼ିଓଟି ଯଦି ଭାଇ ଭଲ ଲାଗିଥିବ ତ ଭାଇ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।